ଆଜି ଆମର ମନ ହେଲା ଚିକେନ୍ ପକୋଡ଼ା ଟିକେ କରିବାକୁ। ଏବେ ଚିକେନଟାକୁ ଆଣିକିରି ଭଲକି ଧୋଇଦେଲି। ଧୋଇ ଦେଇକି ସେଥିରେ ଟିକେ ଭିନେଗାର ଆଉ ଲୁଣ ଟିକେ ଗୋଳେଇ ଦେଇଛି, କାହିଁକି ନା ଚିକେନ୍ ପକୋଡ଼ାରେ ଯେଉଁ ଆଇଁଷିଆ ସ୍ମେଲଟା ହୁଏ, ଯଦି ଭିନେଗାର ଦେଇକି ଟିକେ ଗୋଳେଇ ଦେଲେ ସେ ଆଇଁଷିଆ ସ୍ମେଲଟା ଟିକେ କଟିଯାଏ। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ମସଲା ନେଇଛି। ଏଇଟା ଲାଲ ମିର୍ଚି ନେଇଛି କଲର୍ ବାଲା, ଆଉ ଧନିଆ ଗୁଣ୍ଡ ନେଇଛି, ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଚିକେନ୍ ମସଲା ନେଇଛି, ଆଉ ଚାଟ୍ ମସଲା ନେଇଛି, ଆଉ ହଳଦୀ ନେଇଛି। ଏତକ ଏବେ ପକେଇକିରି ଗୋଳେଇବି। ଦେଖନ୍ତୁ, ହାଲକା ଟିକେ ତେଲ ଦେଇକିରି ଆଉ ଟିକେ ଜିରା ଦେଇକିରି ତାକୁ ହେଲା ମ୍ୟାରିନେଟ୍ କରିଦେଲି। ଯେମିତିକି ଦେଖନ୍ତୁ, ଭଲକି ସବୁ ମସଲା ଗୋଳେଇକି ଆଉ ମ୍ୟାରିନେଟ୍ କରିଦେଲି। ଆଉ ତେଲଟା ଏଇଥିପାଇଁକା ଗୋଳେଇ ଦେଲି ଯେ ମସଲା ସହିତ ଟିକେ ପିଇଦେଲେ ଭଲ ଲାଗିବ ସେଇଟା। ଏବେ ମୁଁ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ ଚାଉଳ ଅଟା ଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ, ଆଉ ଆମର ଗୋଟେ ଫାଳେ ଅଣ୍ଡାକୁ ପକେଇଦେଲି। ପକେଇ ଦେଇକି ଏବେ ତାକୁ ଗୋଳେଇବି। ଏବେ ଦେଖନ୍ତୁ, ପୁରା ଆକୁ ଭଲକି ପୁରା ଗୋଳେଇ ଦେଲି। କଲର୍ ଏଥିରେ ମୁଁ ଜମା ବି ୟୁଜ୍ କରିନି। ସେଇ ଲାଲ ଲଙ୍କା ଗୁଣ୍ଡଟା ଯେଉଁଟା ୟୁଜ୍ କରିଛି କଲର୍ ହେବା ପାଇଁକା। ଆକୁ ଏବେ ଅଧଘଣ୍ଟା ପାଇଁକା ଘୋଡ଼େଇ ଦେବି। ଆଉ ଏଥିରେ ଟ୍ରାଏ କରିବେ କି ଆପଣ ଜମା ପାଣି ଦେବେନି। ଆଉ ମୁଁ ଯେଉଁ ଅଣ୍ଡା ପକେଇଥିଲି, ଅଣ୍ଡାରେ ହିଁ ଗୋଳେଇଛି। ଆଉ ଆକୁ ମୁଁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ଏବେ ଚିକେନ୍ ଗୋଟେ ଗୋଟେ କରିକି ମୁଁ ପକେଇ ଦେଇଛି। ଦେଖନ୍ତୁ, ମୋର ପକୋଡ଼ା ହେଇ ଆସିଲାଣି। ଏବେ କାଢ଼ିଦେବି ପକୋଡ଼ାକୁ ପ୍ଲେଟ୍କୁ। ଦେଖନ୍ତୁ, ବିନା କଲର୍ରେ କେମିତି ଦେଖାଯାଉଛି। ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ନା ଚିକେନ୍ ପକୋଡ଼ାଟା? ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ପ୍ରସ୍ତୁତି ହେଇଗଲା। ଆଉ ତା ସହିତ ଅଣ୍ଡା ଚପ୍ କରିଛି, ଆଉ ଚପ୍ ବି ଛାଣିଛି, ଆଉ ଏଇଟା ଚଟଣିଟା କରିଛି ନିଜର ହାତେ ତିଆରିକି। ଟମାଟୋ, ଧନିଆ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ଚଟଣିଟା କରିଛି, ଆଉ ତା ସହିତ ଥମ୍ସ ଅପ୍। ତ ଆଜି ଆମର ୱେଡନେସଡେ ପାର୍ଟି ରେଡ଼ି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, ସମସ୍ତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।